ଜନ୍ମରୁ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ଆମେ ପିଲାକୁ କ'ଣ ଖାଇବାକୁ ଦେବାକୁ ପଡ଼ିବ? ପ୍ରଥମ କଥା, ଯେଉଁ ଶିଶୁଟା ମାଆ ପେଟରୁ ଜନ୍ମ ନିଏ ସେତେବେଳେ ତା'ର ଗୋଟିଏ ମାତ୍ର ଖାଦ୍ୟ, ଯେଉଁଟାକି ଆମେ କହୁ ଦ ବେଷ୍ଟ ଫୁଡ଼, ଦ ବ୍ରେନ୍ ଫୁଡ଼୍ ଆଣ୍ଡ ଯେଉଁଟାକି ଅତି ଉତ୍ତମ ଖାଦ୍ୟ, ସେଇଟା ହେଉଛି ମାଆ କ୍ଷୀର। ତ ଜନ୍ମର ପ୍ରଥମ ଘଣ୍ଟା ଭିତରେ ଯଦି ଆମେ ମାଆ କ୍ଷୀର ପାଖରେ ଲଗାଇବା, ତାହେଲେ ସେଇ ରିଫ୍ଲେକ୍ସ ଗୁଡ଼ାକ, ଯେଉଁଟା ସକିଂ, ସାଲୋଇଂ, ୟୁଟିଂ ରିଫ୍ଲେକ୍ସ ଗୁଡ଼ାକ ଭେରି ଆକ୍ଟିଭ, ତାହେଲେ ସେ ପିଲାଟା ମାଆ କ୍ଷୀର ଧରିବ କ୍ଷୀର ନ ବାହାରୁ, କିନ୍ତୁ ତା'ପରେ ପରେ ଆସ୍ତେ ଆସ୍ତେ କ୍ଷୀର ତିଆରି ହୁଏ ଆଉ ପିଲା ପାଖକୁ ଆସେ। ତେଣୁ ଏଇ ଆମେ ଯେତେବେଳେ ଚାହିଁବା ଯେ ଏଇ ପିଲାକୁ ଯଦି ଆମେ ଛଅ ମାସ ପର୍ଯ୍ୟନ୍ତ କେବଳ ମାଆ କ୍ଷୀର ଦେବା, ତାହେଲେ ସେଇ ଛଅ ମାସ ପର୍ଯ୍ୟନ୍ତ ଆମେ ପିଲାକୁ ଅନ୍ୟ କୌଣସି ଜିନିଷ ଦେବା କଥା ନୁହଁ। ଯେଉଁ ମାଆମାନେ ଭାବନ୍ତି ଯେ ତାଙ୍କ ପିଲାର କ୍ଷୀର ହେଉନାହିଁ, ପିଲା ପାଇଁ ଯଥେଷ୍ଟ କ୍ଷୀର ହେଉନାହିଁ, ସେଇ ମାଆମାନେ ମନେ ରଖିବା କଥା ଯେ ଯଦି ଆମେ ମାଆ କ୍ଷୀର ଦେଉଛେ, ତାହେଲେ ପିଲା କମ୍ସେ କମ୍ ଚବିଶ ଘଣ୍ଟା ଭିତରେ ପାଞ୍ଚ ଥର ପରିସ୍ରା କରିବା କଥା, ତା'ର ଓଜନ ଯେମିତି ବଢ଼ୁଛି ସେଇଟା ବଢ଼ିବା କଥା, ଆଉ ପିଲା ଯେତେବେଳେ କ୍ଷୀର ପାଖେ ଲଗାଇବା ସେତେବେଳେ ନିଶ୍ଚୟ ଖାଉଥିବ। ଏଇଗୁଡ଼ାକ ଯଦି ଆମେ ଦେଖିବା, ତାହେଲେ ମାଆ ନିଶ୍ଚୟ ଜାଣିବ ଯେ ତା'ର ଯଥେଷ୍ଟ କ୍ଷୀର ହେଉଛି। ଯଦି ଆମେ ସେହି ସମୟରେ ଅନ୍ୟ କିଛି ଆମେ ଦେଇଦେବା, ତାହେଲେ ପିଲାର ଇମ୍ୟୁନିଟି କମିଯିବ, ଯେଉଁଟା ଫାଇଟିଂ କାପାସିଟି, ଯେଉଁ ରୋଗ ନ ହେବା ପାଇଁ ଯେଉଁ ଜିନିଷ ଆମ ପିଲାକୁ ଦରକାର ସେଇଟା କମିଯିବ। ଯେତେବେଳେ ବୟସ ଛଅ ମାସ ହୋଇଯାଏ ସେତେବେଳେ ଆମ ପିଲା ମାଆ କ୍ଷୀର ଖାଇବ, ତା ସହିତ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଦରକାର, କାହିଁକିନା ପିଲାର ବଞ୍ଚିବା ପାଇଁ ଯେତେ କ୍ୟାଲୋରି ଦରକାର କେବଳ ମାଆ କ୍ଷୀର ତାକୁ ଛଅ ମାସ ପର୍ଯ୍ୟନ୍ତ ମେଣ୍ଟାଇଥାଏ। ତ ଛଅ ମାସ ପରେ ଆମକୁ ଅନ୍ୟ ଖାଦ୍ୟ ଦରକାର, ତାକୁ ଯେଉଁ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ କହୁ, ରାଇଟ୍ ଟାଇମ୍ ହେଲା ଛଅ ମାସ କମ୍ପ୍ଲିଟ୍ ହେଲା ପରେ, ସେହି ସମୟରେ ଆମେ ଘର ତିଆରି ଖାଦ୍ୟ ଦେବା। ଧରନ୍ତୁ ଆମେ ଦୁଇଥର ଦେବା, ଆମ ଓଡ଼ିଶାରେ ପିଲାମାନଙ୍କୁ ଦେବା ପାଇଁ ଆମେ କହୁ ଚାଉଳ ଡାଲି ମିଶାଇ ଖେଚଡ଼ି ବନେଇକି ଦେଇପାରିବା, ଚାଉଳ ଗହମ ମୁଗ ଡାଲି ଚୁଡ଼ା ଚିନାବାଦାମ ତିନି ଚାରିଟା ଆଇଟମ୍ ଭାଜିକି ଗୁଣ୍ଡ କରିକି ଛତୁଆ ବନେଇକି ଦେଇପାରିବା, ଫ୍ରୁଟ୍ସ ଦେଇପାରିବା, ଆଳୁ ସିଝା ଦେଇପାରିବା, ପାଣି ଦେଇପାରିବା, କିଛି ମିଠା ଜିନିଷ ବନେଇକି ଦେଇପାରିବା, ଗୁଡ଼ କିଛି କରିକି ହାଲୁଆ ବନେଇକି ଦେଇପାରିବା। ଏମିତି ସବୁ ଜିନିଷ ଦେଲେ ପରିପୂରକ ଖାଦ୍ୟ ତା ଭିତରେ ରହିଲା, କାର୍ବୋହାଇଡ଼୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ରହିଲା, ମିନିମମ୍ ଦୁଇଥର ଆମେ ଦେବା। ତେଣୁ ଆମେ କହିବା ଛଅ ମାସ ପର୍ଯ୍ୟନ୍ତ କେବଳ ମାଆ କ୍ଷୀର, ଛଅ ମାସରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ମାଆ କ୍ଷୀର ସହିତ 50% କ୍ୟାଲୋରି ଆମର ମିଳିଥାଏ ଏହି ପରିପୂରକ ଖାଦ୍ୟରୁ, ଯେଉଁଟାକୁ ଆମେ କହୁ କମ୍ପ୍ଲିମେଣ୍ଟାରୀ ଫୁଡ଼ିଂ। ଆସନ୍ତୁ ଗୋଟେ ବର୍ଷ ଯେତେବେଳେ ପରିପୂରଣ ହୋଇଗଲା ପିଲାର, ସେତେବେଳେ ମାଆ କ୍ଷୀର ବି ଚାଲିଲା, ଆଉ ୟାର ଯେଉଁ ଆମେ କହୁ ଯେଉଁଟା ଡାଇଭର୍ସିଫାଇଡ଼୍ ଫୁଡ଼୍, ସବୁ ପ୍ରକାର ମିଶାଇକି ଆମେ ଯେଉଁଟା ପିଲାମାନଙ୍କୁ ଦେଉଛେ, ଆଜିକାଲି ଆପଣ ଜାଣିଛନ୍ତି ଆମର 2023କୁ ଆମେ ବର୍ତ୍ତମାନ ଇୟର୍ ଅଫ୍ ଦି ମିଲେନିୟମ୍ ଅର୍ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ଦି ମିଲେଟ୍ସ ଆମେ କହୁଛେ। ତ ମିଲେଟ୍ସ କହିଲେ ମାଣ୍ଡିଆ ହେଉ କିମ୍ବା ଯେଉଁ ଛୋଟ ଛୋଟ ଶସ୍ୟ ଗୁଡ଼ାକ ଅଛି, ବାଜରା ହେଉ, ସେସବୁ ଜିନିଷ ମଧ୍ୟ ଆମେ ଦେଇପାରିବା। ଆଉ ଆମର ପ୍ରଧାନମନ୍ତ୍ରୀଙ୍କ ଯେଉଁ ବର୍ତ୍ତମାନ ତତ୍ତ୍ୱାବଧାନରେ ଯେଉଁ ମାନେ ୱାର୍ଲଡ ସାରା ଆମେ ମିଲେଟ୍ ଖାଇବା ପାଇଁ ଯେଉଁ କହୁଛେ, ଏଇଟା ଗୋଟେ ବହୁତ ଭଲ ଖାଦ୍ୟ, ଯେଉଁଥିରେ ଆମର ହିଡ଼ିନ୍ ହଙ୍ଗର୍ ଲୁଚିକି ଥାଏ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଥାଏ, ଭିଟାମିନ୍ ଥାଏ। ତ ସେସବୁ ପାଇବା ପାଇଁ ପିଲାମାନଙ୍କୁ ଆମେ 1/3 ବର୍ଷେ ପରେ, 2 ବର୍ଷ ପର୍ଯ୍ୟନ୍ତ 1/3 ଆମକୁ ଏହି ପରିପୂରକ ଖାଦ୍ୟରୁ, 2/3 ମିଳିଥାଏ, 1/3 ମାଆ କ୍ଷୀରରୁ ମିଳିଥାଏ। ତେଣୁ ଯେଉଁ ପ୍ୟାରେଣ୍ଟମାନଙ୍କର ଛୋଟ ପିଲା ଅଛି, 2 ବର୍ଷ ପର୍ଯ୍ୟନ୍ତ ସେମାନେ ମାଆ କ୍ଷୀର କଣ୍ଟିନ୍ୟୁ କରନ୍ତୁ, ଆଉ ପରିପୂରକ ଆଉ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ 6 ମାସରେ ଆରମ୍ଭ କରନ୍ତୁ, 2 ଥର ଦିଅନ୍ତୁ, ଆଡିକ୍ୱେଟ୍ କ୍ୱାଣ୍ଟିଟି ଦିଅନ୍ତୁ, ବିଭିନ୍ନ ଭେରାଇଟି ବନେଇକି ଦିଅନ୍ତୁ। ଯେଉଁମାନଙ୍କର ବୟସ ବର୍ଷେ ହୋଇଗଲା ସେତେବେଳେ ସେମାନେ ଯଦି ନନ୍ଭେଜ୍ ଖାଆନ୍ତି, ତାହେଲେ ନନ୍ଭେଜ୍ ଫୁଡ଼୍ ଲାଇକ୍ ଏଗ୍ ହେଲା, ସୁପ୍ ହେଲା, ନନ୍ଭେଜ୍ର ଫିସ୍ ହେଲା, କିମ୍ବା ନନ୍ଭେଜ୍ ଆଇଟମ୍ ଆମେ କିଛି ଦେଇପାରିବା। ଗାଈ କ୍ଷୀର ଆମେ ପର୍ଟିକୁଲାର୍ଲି ଗୋଟେ ବର୍ଷ ତଳ ପିଲାଙ୍କୁ ମନା କରୁ, କାହିଁକିନା ଗାଈ କ୍ଷୀର ଖାଇଲେ ତା'ର ବର୍ତ୍ତମାନ ଆଲର୍ଜି, ଇମ୍ୟୁନୋଜେନିକ୍ ଯେଉଁଟା ହୁଏ ସେସବୁ ଜିନିଷ ମନା ପାଇଁ ଆମେ ଚାହୁଁ ଯେ ଆମ ପିଲା ଗାଈ କ୍ଷୀରଟା ରଖାଯାଉ 12 ମାସ ପରେ ଦେବା ପାଇଁ। ତାପରେ ଆସନ୍ତୁ 2 ବର୍ଷ ଯେତେବେଳେ କମ୍ପ୍ଲିଟ୍ ହୋଇଯାଏ ସେତେବେଳେ ସେ ପିଲାଟା ଫ୍ୟାମିଲି ପଟରୁ ଆମେ ଯାହା ଖାଉଛେ ସେଇଟା ଖାଇବା ପାଇଁ ଯୋଗ୍ୟ ହୋଇଗଲା। ସେତେବେଳେ ମାଆ କ୍ଷୀରର ଏତେ କିଛି ଆବଶ୍ୟକତା ନଥାଏ, ସିଏ ବର୍ତ୍ତମାନ ସକାଳେ ଯେମିତି ଆମେ ଟିଫିନ୍ ଖାଉଛେ, ରାତିରେ ଯେମିତି ମିଲ୍ ଖାଉଛେ, ଦିନବେଳା ଯେମିତି ଲଞ୍ଚ ଖାଉଛେ, ତା ମଝିରେ କିଛି କିଛି ସ୍ନାକ୍ସ ଆମେ ଦେବା। ଏଠି ଗୋଟିଏ କଥା ମନେ ରଖିବି, କେବେ ବି ମାଆମାନେ ତାଙ୍କ ପିଲାକୁ ଫୋର୍ସଫୁଲ୍ ଫିଡ଼ିଙ୍ଗ ଦେବେ ନାହିଁ, କାହିଁକିନା ଫୋର୍ସଫୁଲ୍ ଫିଡ଼ିଙ୍ଗ ଦେଲେ ପିଲା ଭାବିବ ଏ ଖାଦ୍ୟ ସେସନ୍ଟା ଗୋଟେ ତା ପାଇଁ କଳଙ୍କ, ତା ପାଇଁ ଗୋଟେ ମାନେ ଡେଞ୍ଜର ଜିନିଷ, ସେ କେବେ ଭଲ ପାଇବନି। ତେଣୁ କେବେ ବି ଆପଣ ପାସିଭ୍ ଫିଡ଼ିଙ୍ଗ ଦିଅନ୍ତୁନି, ଫୋର୍ସଫୁଲ୍ ଫିଡ଼ିଙ୍ଗ ଦିଅନ୍ତୁନି, ପିଲା ସାମ୍ନାରେ ଖାଇବା ଥାଳି ରଖନ୍ତୁ, ଦେଖନ୍ତୁ ସେ ପିଲା ଖୁସିରେ ଖାଇବ। 2 ନମ୍ବର ହେଲା, ଆପଣ ଆଜିକାଲି ଆମେ କହୁ ରେନ୍ବୋ ଡାଏଟ୍ ଦିଅନ୍ତୁ, ରେନ୍ବୋ ଡାଏଟ୍ର ଅର୍ଥ ହେଲା କଲର୍ଫୁଲ୍ ଖାଦ୍ୟ,
ଯେଉଁଟାକ ଟମାଟୋ ହେଲା, ଧର ଗାଜର ହେଲା, ଧର ଆପେଲ୍ ହେଲା, ଧର ଅରେଞ୍ଜ ହେଲା, ବିଭିନ୍ନ କଲରଫୁଲ୍ ଖାଦ୍ୟ ଦେଲେ ଆପଣ ସେଥିରେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ପାଇବେ, ସେଥିରେ ଆପଣ ଭିଟାମିନ୍ ପାଇବେ। ଏସବୁ ଜିନିଷ ହେଲେ ଆମ ପିଲାମାନଙ୍କର କ୍ୟାଲସିୟମ୍, ଆଇରନ୍ ଡେଫିସିଏନ୍ସି, ଭିଟାମିନ୍ କେ, ଭିଟାମିନ୍ ଅନ୍ୟ ଭିଟାମିନ୍ ଡେଫିସିଏନ୍ସି କିଛି ହେବ ନାହିଁ। ଏବେ ଆମେ ଦେଖୁଛେ ବହୁତ ପିଲାଙ୍କର ଆଇରନ୍ ଡେଫିସିଏନ୍ସି ହେଉଛି, ତ ସେମାନଙ୍କୁ ସପ୍ଲିମେଣ୍ଟାରୀ କିଛି ନା କିଛି ଆମେ ଭିଟାମିନ୍ କିମ୍ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଦେଉଥାଉ। ଯେଉଁମାନଙ୍କର ଓଜନ 2.5 କିଲୋରୁ କମ୍ ହୋଇଥାଏ ସେମାନଙ୍କୁ ଆମେ ଆଇରନ୍ 2 କିମ୍ବା 6 ସପ୍ତାହରୁ ଆରମ୍ଭ କରି 6 ମାସ ପର୍ଯ୍ୟନ୍ତ ଦେଇଥାଉ। ଆଉ ଭିଟାମିନ୍ ଡି 400 IU ଡେଲି ଆମେ ବର୍ଷେ ପର୍ଯ୍ୟନ୍ତ ଦେଇଥାଉ। ଇଏ ସବୁ ସହିତ ଆମେ ସବୁବେଳେ ମନେ ରଖିବା, ଦୁଇ ପ୍ରକାର ଖାଦ୍ୟ ଆମେ ଖାଉ, ଗୋଟେ ହେଲା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଗୋଟେ ହେଲା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କହିଲେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍। କାର୍ବୋହାଇଡ୍ରେଟ୍ 60% ଖାଇଲେ, ପ୍ରୋଟିନ୍ ଆମେ ଯେଉଁଟା ଖାଉଛେ 20%, ଆଉ 10% ହେଲା ଫ୍ୟାଟ୍। ସବୁବେଳେ ମନେ ରଖିବେ ଅଧିକା ଫ୍ୟାଟ୍ ଖାଇ ଦେବେ ନାହିଁ କିମ୍ବା ଅଧିକା କାର୍ବୋହାଇଡ୍ରେଟ୍ ଖାଇବ ନାହିଁ, କାରଣ ଯେକୌଣସି ଖାଦ୍ୟ ସେଇଟା କନଭର୍ଟ ହୋଇକି ଫ୍ୟାଟ୍ରେ ପରିଣତ ହେବ ଆଉ ଆମକୁ ମୋଟା କରାଇବ। ଯଦି ପିଲା ମୋଟା ମେଦବହୁଳତା ହୋଇଗଲା ତାହେଲେ ଜାଣିବେ ତା'ର କ୍ୟାପାବିଲିଟି, ପୋଟେନ୍ସିଆଲ୍ କମିଯିବ ଆଉ ସେଇଟା ଆମ ପାଇଁ ବିପତ୍ତିଜନକ ରହିବ। ସେଠି ଆଉ ଗୋଟେ ପ୍ରଶ୍ନ ହେଲା ଯେ ଯଦି ପିଲାଟା ପତଳା ହୋଇଛି ତାହେଲେ ଆମେ ତାକୁ କେମିତି କ'ଣ ଖାଦ୍ୟ ଦେଲେ ସେ ନିଶ୍ଚୟ ଭଲ ହେବ। ଭଲ ଖାଦ୍ୟ ଦେବା ପାଇଁ ଆମକୁ ଭେରାଇଟିଜ୍ ଅଫ୍ ଫୁଡ଼୍ ଦେବାକୁ ପଡ଼ିବ। ସକାଳେ ମନେକର ଆମେ କିଛି ଚକୁଳି କଲେ କିମ୍ବା ଇଡ଼୍ଲି କଲେ କିମ୍ବା ରାତିରେ ପରଟା କରିଥିବା ସେଇଟା ସକାଳେ ଦେଇପାରିବା, ଖରାବେଳେ ଆମେ ଭାତ ଡାଲି ଦେଇପାରିବା, ରାତିରେ ରୁଟି କ୍ଷୀର ଦେଇପାରିବା। ଯେଉଁମାନେ ନନ୍ଭେଜ୍ ଖାଉଛନ୍ତି ସେମାନଙ୍କ ପାଇଁ 2 ପ୍ରକାର ପ୍ରୋଟିନ୍ ଅଛି, ଏଗ୍ ପ୍ରୋଟିନ୍ ଗୋଟେ ପାଇଲେ, ଆଉ ଗୋଟେ ହେଲା ଆପଣଙ୍କର ମିଟ୍ କିମ୍ବା ଆନିମଲ୍ ପ୍ରୋଟିନ୍ ଖାଇଲେ। ଯେଉଁମାନେ ଭେଜିଟେରିଆନ୍ ତାଙ୍କ ପାଇଁ 2ଟା ପ୍ରୋଟିନ୍ ରହିଲା, ଗୋଟେ ମିଲ୍କ ପ୍ରୋଟିନ୍, ଗୋଟେ ହେଲା ସୋୟାବିନ୍ ପ୍ରୋଟିନ୍। ପ୍ରୋଟିନ୍ ଯଦି ଆପଣ ପିଲାକୁ ନ ଦେବେ ତାହେଲେ ତା'ର ବିଲ୍ଡିଂ ବ୍ଲକ୍, ଯେଉଁ ପ୍ରୋଟିନ୍ ଗୁଡ଼ାକ ସେଲ୍ ତିଆରି ପାଇଁ ଦରକାର ସେଇଟା ମିଳିବ ନାହିଁ। ଆଉ ଯଦି ଆପଣ କାର୍ବୋହାଇଡ୍ରେଟ୍ ନ ଦେବେ ତାହେଲେ ଏନର୍ଜି ମିଳିବ ନାହିଁ। ଆଉ ଖୁବ୍ ଏନର୍ଜି ଦରକାର ପାଇଁ ଆମକୁ ଫ୍ୟାଟ୍ ଦରକାର, ବଞ୍ଚି ରହିବା ପାଇଁ ଏ ସବୁ ଜିନିଷ ଦରକାର, ଯେଉଁଟାକୁ ଆମେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କହୁଛୁ। ତା ଭିତରେ ଆମେ ଦେଖୁଛୁ ବହୁତ ପିଲା ଭଲ ଓଜନ ଧରିକି ଆସୁଛନ୍ତି କିନ୍ତୁ ତାଙ୍କ ଭିତରେ ହିଡ଼ିନ୍ ହଙ୍ଗର୍ ଥାଉଛି। ସେଇ ହିଡ଼ିନ୍ ହଙ୍ଗର୍ଟା ଆମେ ଯେତେବେଳେ ଆଖି ଦେଖୁ ତାଙ୍କର ହେମୋଗ୍ଲୋବିନ୍ କମ୍ ଥାଉଛି, କାହିଁକିନା ତାଙ୍କର ଆଇରନ୍ ଆବଜର୍ପସନ୍ କମିଯାଉଛି, କିମ୍ବା ସେମାନେ ଦିନ ରାତି ଖାଲି କ୍ଷୀର ଖାଉଛନ୍ତି ତେଣୁ ସେଥିରେ ଆଇରନ୍ କମ୍ ଅଛି। ତ ସବୁବେଳେ ଦେଖିବା ତାଙ୍କର ହେମୋଗ୍ଲୋବିନ୍ କମ୍। ସେଭଳିଆ ଲୋକଙ୍କ ପାଇଁ ଆଇରନ୍ ଯୁକ୍ତ ଖାଦ୍ୟ ଦରକାର। ମନେ ରଖନ୍ତୁ ଆପଣଙ୍କର ବାନାନା, ବାନାନାରେ ଆଇରନ୍ ଅଛି, ପାଳଙ୍ଗ ଶାଗରେ ଅଛି, ଗ୍ରୀନ୍ ଲିଫି ଭେଜିଟେବୁଲ୍ ଆଇରନ୍ ଅଛି, କିମ୍ବା ଯେଉଁମାନେ ମିଟ୍ ଆଉ ଅନ୍ୟାନ୍ୟ ନନ୍ଭେଜ୍ ଖାଉଛନ୍ତି ସେଥିରେ ଆଇରନ୍ ଅଛି। ସବୁବେଳେ ମନେ ରଖିବେ ଆପଣ ଗୋଟେ ସନ୍ତୁଳିତ ଆହାର ପିଲାଙ୍କୁ ଦେବା ପାଇଁ ଚେଷ୍ଟା କରିବେ। ସେହି ସନ୍ତୁଳିତ ଆହାର ପାଇବା ପାଇଁ ଆମେ ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ଆଉ ପାଣି ପିଇବା ଦରକାର। ଆଜିକାଲି ବହୁତ ପିଲା ଆମ ପାଖରେ ଆସୁଛନ୍ତି ଯେଉଁମାନଙ୍କର କେବେ ହେଲେ ଆପଣଙ୍କର ଭଲ ଝାଡ଼ା ହେଉନାହିଁ, କିମ୍ବା ଆମେ ଗଟ୍ ମୋଟିଲିଟି କିମ୍ବା ଇଣ୍ଟେଷ୍ଟାଇନାଲ୍ ମୋଟିଲିଟି ଠିକ୍ ରଖିବା ପାଇଁ ଆମକୁ ଫାଇବର୍ କଣ୍ଟେନିଂ ଡାଏଟ୍ ଦରକାର। ଏହି ଫାଇବର୍ ପାଇବା ପାଇଁ ଆମକୁ ଭେଜିଟେବୁଲ୍ ଆଉ ଆମେ କହୁ ପନିପରିବା ଦେବା, କିମ୍ବା ଆମେ କହିବା ସେଥିରେ କୌଣସି ପ୍ରକାର ଆମେ ଫ୍ରୁଟ୍ସ ଦେଇପାରିବା। ଏ ସବୁ ଜିନିଷ ଦେଲେ ଆପଣ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଭିଟାମିନ୍, ମିନେରାଲ୍, ତା ସହିତ ଫାଇବର୍, ଆଉ ଲାଷ୍ଟରେ ହେଲା ପାଣି। ମନେ ରଖନ୍ତୁ ଆପଣଙ୍କ ପାଇଁ ପୋର୍ଟେବୁଲ୍ ୱାଟର୍ କିମ୍ବା ବେଷ୍ଟ ପାଣି ହେଲା ନଳକୂଅ ପାଣି, ଯେଉଁଠି ଆପଣଙ୍କର ମେଟାଲ୍ ଅଧିକା ଥାଏ ସେଇଟା ଫୁଟେଇକି ଆମେ ପିଇପାରିବା, କିମ୍ବା ଆଜିକାଲି ସମସ୍ତଙ୍କ ଘରେ ଆକ୍ୱାଗାର୍ଡ଼ ଅଛି, ସମସ୍ତଙ୍କ ଘରେ ଫିଲ୍ଟର ଅଛି, ଆପଣ ଦେଇପାରିବେ। ଯାହାମାନଙ୍କର ନାହିଁ ସେମାନେ ଫୁଟା ପାଣି ବ୍ୟବହାର କରିପାରିବେ, କିନ୍ତୁ ସବୁବେଳେ ମନେ ରଖନ୍ତୁ ପିଲାମାନଙ୍କର ଯେଉଁ ଚାଇଲ୍ଡହୁଡ଼୍ ରହିଛି ତାକୁ କେବେ ଛିନ୍ନନ୍ତୁ ନାହିଁ, ତାକୁ କେବେ ଆପଣ ମାନେ କେବେ କୌଣସି ପିଲାକୁ ଜୋର୍ ଜବରଦସ୍ତ ଖୁଆଇବା ପାଇଁ ଚାହାନ୍ତୁ ନାହିଁ। ପିଲାମାନେ ଦେ ମଷ୍ଟ ଏନ୍ଜୟ ଦ ସେସନ୍ ଅଫ୍ ଫିଡ଼ିଂ, ଦେଖିବେ ପିଲାମାନେ ନିଶ୍ଚୟ ଭଲ ଖାଦ୍ୟ ଖାଇବେ ଆଉ ଆପଣଙ୍କ ଆଗରେ ତା'ର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବଢ଼ିବ। ବହୁତ ମାଆ ଆସିକି କୁହନ୍ତି ଆଜ୍ଞା ଗୋଟେ କିଛି ଲେଖନ୍ତୁ ମୋ ପିଲାର ହାଇଟ୍ ବଢ଼ିବ, ସବୁବେଳେ ମନେ ରଖନ୍ତୁ ହାଇଟ୍ ଆଉ ୱେଟ୍ ଡିପେଣ୍ଡ କରୁଛି ଆମର ସନ୍ତୁଳିତ ଆହାର, ଯେଉଁଟାକୁ ଆମେ ବାଲାନ୍ସ ଡାଏଟ୍ କହୁଛେ। ଯଦି ଆମେ ବାଲାନ୍ସ ଡାଏଟ୍ ଦେଉଛେ ତାହେଲେ ନିଶ୍ଚୟ ସେ ପିଲାଟି ଠିକ୍ ସୁରୁଖୁରୁରେ ବଢ଼ିବ। ସବୁବେଳେ ମନେ ରଖନ୍ତୁ ଆମେ ସବୁବେଳେ ପେଡିଆଟ୍ରିକ୍ ଡାକ୍ତର ହିସାବରେ କହୁ 1000 ଡେଜ୍ ଅଫ୍ ଅପରଚ୍ୟୁନିଟି, ତାକୁ ଆମେ ନାଁ ଦେଇଛୁ ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି। ଯେଉଁ ପିଲା ମା ଗର୍ଭରେ ସ୍ଥାନ ନେଲା ଆଉ ଯେଉଁ ଦିନ ମାନେ ଗୋଟେ ଜାଇଗୋଟ୍ ତିଆରି ହେଲା ତା ମା ଗର୍ଭରେ, ସେହି ଦିନଠୁ ମ୍ୟାଟର୍ନାଲ୍ ନ୍ୟୁଟ୍ରିସନ୍ ଭଲ ହେବା ଦରକାର। ଯଦି ମା ଭଲ କରି ଖାଇଲା ତାହେଲେ 9 ମାସ ପର୍ଯ୍ୟନ୍ତ ମାଆର ଖାଦ୍ୟ ଉପରେ ପିଲାର ଗ୍ରୋଥ୍ ନିର୍ଭର କଲା, ସେଇଟା ହେଉଛି ଇଣ୍ଟ୍ରା ୟୁଟ୍ରିନ୍ ଗ୍ରୋଥ୍। ବାହାରକୁ ଆସିଗଲା ପରେ 2 ବର୍ଷ ପର୍ଯ୍ୟନ୍ତ ବ୍ରେନ୍ ଗ୍ରୋଥ୍ ରାମ୍ପାଣ୍ଡଲି ବଢ଼ି ଚାଲେ, ତେଣୁ ଆମର 2 ବର୍ଷ ଭିତରେ 90% ବ୍ରେନ୍ ଗ୍ରୋଥ୍ ହୁଏ। ଆଉ ସେଇ ବ୍ରେନ୍ ଗ୍ରୋଥ୍ ଭଲ ରଖିବା ପାଇଁ ଆପଣଙ୍କୁ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ, ତା'ପରେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ, ରାଇଟ୍ ଟାଇମ୍, ରାଇଟ୍ କ୍ୱାଣ୍ଟିଟି, ରାଇଟ୍ ଫ୍ରିକ୍ୱେନ୍ସିରେ ଯଦି ଆମେ ଦେବା ତାହେଲେ ଆମ ପିଲାଟା ନିଶ୍ଚୟ ଗୋଟେ ଭଲ ମଣିଷ ହେବ। ଯଦି ଆମେ ଏଇ 2 ବର୍ଷ ପ୍ରଥମ 2 ବର୍ଷରେ କିଛି ଭୁଲ କରିଦେଲେ,
କିଛି ମାଇକ୍ରୋନ୍ୟୁଟ୍ରିଏଣ୍ଟ ମିଳିଲାନି, କିଛି ଖାଦ୍ୟର ଅଭାବ ରହିଲା, ତାହେଲେ ସେମାନେ ଗେଡ଼ା ହୋଇଯିବେ, ଯେଉଁଟାକୁ ଆମେ କହୁଛେ ଷ୍ଟଣ୍ଟିଂ, କିମ୍ବା ପତଳା ହୋଇଯିବେ, ଯେଉଁଟାକୁ ଆମେ କହୁଛେ ସିଭିଅର୍ ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍, କିମ୍ବା ତାଙ୍କର ଭିଟାମିନ୍ ଅଭାବ ହେଲେ ଅଧଲେଖଣା ରୋଗ ହୋଇପାରେ, ଭିଟାମିନ୍ ସି ଅଭାବ ହେଲେ ସ୍କର୍ଭି ହୋଇପାରେ, କିମ୍ବା କାଲସିୟମ୍ ଭିଟାମିନ୍ ଡି କମିଗଲେ ରିକେଟ୍ସ ହୋଇପାରେ। ତ ଏସବୁ ଜିନିଷ ପିଲାମାନଙ୍କର ହୋଇପାରେ। ତେଣୁ ଆମେ କହିବା ଆମ ପିଲାମାନେ ଭଲ ଖାଆନ୍ତୁ, ସେମାନଙ୍କର ଇମ୍ୟୁନିଟି ଭଲ ହଉ, ଆଉ ସେମାନଙ୍କର ମାନେ ଗଟ୍ ଯେଉଁଟାକି ଇଣ୍ଟେଷ୍ଟାଇନ୍ ଭଲ ରହୁ। ସବୁବେଳେ ୱି ୱାଣ୍ଟ ସ୍ମାର୍ଟ ନ୍ୟୁଟ୍ରିଏଣ୍ଟସ୍। ସେ ସ୍ମାର୍ଟ ନ୍ୟୁଟ୍ରିଏଣ୍ଟସ୍ ଆଜିକାଲି କୌଣସି ମା' ବାପା ଚାହାନ୍ତିନି ତାଙ୍କ ପିଲା କେବଳ ମୋଟା ହୋଇଯାଉ, ବୁଦ୍ଧି ନ ହଉ। ଆପଣଙ୍କ ପିଲା ମୋଟା ହେବନି, ବୁଦ୍ଧି ପ୍ରଖର ହେବ। ସେଥିପାଇଁ ଆମକୁ ଗୋଟେ ସନ୍ତୁଳିତ ଆହାର ଦରକାର। ନେଭର୍ ଫର୍ଗେଟ୍ ଡିଅର୍ ପ୍ୟାରେଣ୍ଟସ୍, ଫାର୍ଷ୍ଟ 1000 ଡେଜ୍ ଅଫ୍ ଲାଇଫ୍। ଆମର 9 ମାସ ରହିଲା ଇଣ୍ଟ୍ରାୟୁଟ୍ରିନ୍ ଗ୍ରୋଥ୍ ଡିପେଣ୍ଡସ୍ ଅନ୍ ଗୁଡ୍ ମାଟର୍ନାଲ୍ ନ୍ୟୁଟ୍ରିସନ୍। ମାଆକୁ ଭଲ କରି ଖାଇବାକୁ ଦିଅନ୍ତୁ, 2 ଟିଟି ଇଞ୍ଜେକ୍ସନ୍ ଟିଡି ଇଞ୍ଜେକ୍ସନ୍ ନିଅନ୍ତୁ। ଆଜିକାଲି ଆମେ କହୁଛୁ ଯେଉଁମାନେ ପଇସା ଦେଇକି ନେଇପାରିବେ ଗାଇନେକୋଲୋଜିଷ୍ଟମାନଙ୍କ ପାଖରେ ଗୋଟେ ଡୋଜ୍, ସେମାନେ ଫ୍ଲୁ ଇଞ୍ଜେକ୍ସନ୍ ନିଅନ୍ତୁ, ତାହେଲେ ତାଙ୍କର ଆଗାମୀ ପିଲା ଯେତେବେଳେ ଜନ୍ମ ନେବ ତାକୁ ବାରମ୍ବାର ଥଣ୍ଡା ହେବ ନାହିଁ। ସବୁ ଶେଷରେ ପିଲାମାନଙ୍କର ଲାଇଫ୍ ନିର୍ଭର କରେ। 13% ଅଫ୍ ଅଣ୍ଡର୍ ଫାଇଭ୍ ମୋର୍ଟାଲିଟି କ୍ୟାନ୍ ବି ରିଡ୍ୟୁସ୍ଡ ବାଇ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ। 9% ଅଫ୍ ମୋର୍ଟାଲିଟି କ୍ୟାନ୍ ବି ରିଡ୍ୟୁସ୍ଡ ବାଇ ଏକ୍ସକ୍ଲୁସିଭ୍। ଆମେ କହିବା ଯେ ପ୍ରପର୍ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ, ଆମର ଏଇ ଯେଉଁ 20% ଆମେ ଅଣ୍ଡର୍ ଫାଇଭ୍ ମୋର୍ଟାଲିଟି କମେଇ ପାରିବା ମାତ୍ର 2 ଆକ୍ସନ୍ ଯୋଗୁଁ। ଭାରତବର୍ଷରେ ଦେଖାଯାଇଛି ଏକମାତ୍ର ଆକ୍ସନ୍ ଯେଉଁଟାକି ହେଲା ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଅପ୍ ଟୁ 6 ମନ୍ଥ, ସେଥିରେ ଆମେ ଲକ୍ଷେ ପିଲାଙ୍କର ଜୀବନ ରକ୍ଷା କରିପାରିବା। ତେଣୁ ଏଇ ଭିତରେ ଆସନ୍ତୁ ଆମେ ଏକଜୁଟ ହୋଇକି ଆମେ ଓଡ଼ିଶାରେ ଏଇ ସନ୍ତୁଳିତ ଖାଦ୍ୟ ଆମ ପିଲାମାନଙ୍କୁ ଦେବା। ମିଲେଟ୍ ଦେଇପାରିବା, ଭାତ ଡାଲି ଦେଇପାରିବା, ଯାହା ଆମେ ଖାଉଛେ ଦେବା। ମୁଁ କହୁନି ବଡ଼ ଖାଦ୍ୟ, ଆପଣ କିଣା ଖାଦ୍ୟ ଆଣିକି ସେରେଲାକ୍ ଲାକ୍ଟୋଜେନ୍ ଏଇଟା ଦିଅନ୍ତୁ, ଆବଶ୍ୟକ ନାହିଁ। କୌଣସି ପିଲାକୁ ବଟଲ୍ ଆକାରରେ କିଛି ଦେବେନି, ଆପଣ ଗିନା ଚାମଚାରେ ତାକୁ ଖୁଆଇବେ। ଧୀରେ ଧୀରେ ଦେଖିବେ ଆପଣଙ୍କ ପିଲା ଗିଳିବା ଆଉ ଟେଷ୍ଟ, ଯେଉଁଟା ବିଭିନ୍ନ ଟେକ୍ସଚର୍ ପଲିଟେକ୍ସଚର୍ ଫୁଡ଼୍ ଯଦି ପାଟି ଭିତରେ ରହିଲା ତାହେଲେ ସେ ପିଲା ଚିୱିଂ ଶିଖିପାରିବ। ଦେଖାଯାଇଛି ବହୁତ ମାନେ ଗବେଷଣା ଦ୍ୱାରା ଜଣାଯାଇଛି ଯେ ଯେଉଁ ମା' ତାଙ୍କ ପିଲାମାନଙ୍କୁ ଆମେ କହିବା 6 ମାସରୁ 9 ମାସ କିମ୍ବା ଆରାଉଣ୍ଡ 9 ମନ୍ଥ ପଲିଟେକ୍ସଚର୍ ଫୁଡ଼୍ ଦିଅନ୍ତି ନାହିଁ, ଚକଟା ଖାଦ୍ୟ ଦିଅନ୍ତି ନାହିଁ, ସେମାନଙ୍କ ପିଲା ଖାଲି ଗିଳିବା ଶିଖିବ, ଆଉ ଆଗକୁ ବଡ଼ ହେଲା ପରେ ସେମାନେ ଖାଇବା ଶିଖିବେ ନାହିଁ। କେବେ ବି ପିଲାକୁ ପାସିଭ୍ ଫିଡ଼ିଂ ଦିଅନ୍ତୁ ନାହିଁ, ପିଲାକୁ ଖାଇବା ସମୟଟା ଏନ୍ଜୟ କରିବାକୁ ଦିଅନ୍ତୁ। ଦେଖନ୍ତୁ ପିଲା ଆପଣଙ୍କ ସାମ୍ନାରେ ବହୁତ ଭଲ ହୋଇକି ବଢ଼ିଯିବ। ତେଣୁ ଗୋଟେ ଗୁଡ୍ ପିଲାକୁ ଭଲ କରିବା ପାଇଁ ଗୁଡ୍ ପ୍ୟାରେଣ୍ଟ ହିସାବରେ ଆପଣଙ୍କର ଭଲ ଖାଦ୍ୟ ଦେବା, ଭଲ ନ୍ୟୁଟ୍ରିସନ୍ ଦେବା ଯେତିକି ଦାୟିତ୍ୱ, ତା ସହିତ ଭେରାଇଟିଜ୍ ଅଫ୍ ଫୁଡ଼୍ ଦେବା, ଆଉ ପିଲାକୁ ଖେଳ ଟାଇମ୍ କାଢ଼ିବା। ନେଭର୍ ଆଲାଉ ନାଓ ଚିଲଡ୍ରେନ୍ ଫ୍ରମ୍ ଗ୍ୟାଜେଟ୍ସ। ଦେଖାଯାଇଛି ଯେଉଁମାନେ ବହୁତ ମାନେ ମାନେ ଭୟଙ୍କର ଭାବରେ ବହୁତ ସମୟ ମୋବାଇଲ୍ ଦେଖିକି ଖାଆନ୍ତି, ଟାବ୍ଲେଟ୍ ଦେଖିକି ଖାଆନ୍ତି, ଟିଭି ଦେଖିକି ଖାଆନ୍ତି, ତାହେଲେ ତା'ର ବ୍ୟାଡ୍ ଇଫେକ୍ଟ ପଡ଼େ। ସେମାନେ ଖାଲି ଗିଳା ଶିଖନ୍ତି ଆଉ ତାଙ୍କର ଖାଦ୍ୟ ଏତେ ହଜମ ହୁଏ ନାହିଁ। ତେଣୁ ଆମ ପିଲାଙ୍କୁ ମାନେ ଆମେ କହିବା ନାଗରିକ ବନେଇବା ପାଇଁ ଆମର ବହୁତ ରୋଲ୍ ରହିଛି। ତେଣୁ ଅଣ୍ଡର୍ ଫାଇଭ୍ ମୋର୍ଟାଲିଟି ଯେଉଁଟା ଆମ କଣ୍ଟ୍ରିରେ ବହୁତ ଅଧିକା, ତାକୁ ଆହୁରି କମେଇବା ପାଇଁ ଆମକୁ ଗୋଟେ ବାଲାନ୍ସ ଡାଏଟ୍ ଦେବାଟା ନିହାତି ଜରୁରୀ। ଆମେ ନିଜେ ବି ସୁଖରେ ରହିବା, ନିଜେ ହେଲ୍ଦି ରହିବା। ତ ବର୍ତ୍ତମାନ ଯେଉଁ ନୂଆ ସ୍ଲୋଗାନ୍ ଆମ କଣ୍ଟ୍ରିରେ ଆମର PM ମୋଦିଜୀ କହୁଛନ୍ତି, ସେଇଟା ହେଉଛି ପୋଷିତ ଭାରତ, ଶିକ୍ଷିତ ଭାରତ ଆଉ ସୁସ୍ଥ ଭାରତ। ତ ଏଥିପାଇଁ ଆପଣମାନଙ୍କର ପିଲାଙ୍କୁ ବାଲାନ୍ସ ଡାଏଟ୍ ବା ସୁଷମ ଖାଦ୍ୟ ଦେବାର ବହୁତ ଆବଶ୍ୟକତା ରଖୁଛି। ଆସନ୍ତୁ ଆମେ ସମସ୍ତେ ଏକଜୁଟ ହୋଇକି ଆମ ପିଲାକୁ ଗୋଟେ ସୁନାଗରିକ ଗଢ଼ିବା, ସେଇଟା ହେଉଛି ଆମମାନଙ୍କ କର୍ତ୍ତବ୍ୟ। ଧନ୍ୟବାଦ।